ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ଟପ୍ 10 ଫେମସ୍ ନେମ୍। ସେହି ଫେମସ୍ ନେମ୍ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ରଶ୍ନ ହେଉଛି, ଓଡ଼ିଶାର ବ୍ୟାସକବି କିଏ? Option A Fakir Mohan Senapati, option B Upendra Bhanja, option C Bhima Bhoi, option D Balakrishna Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫକୀର ମୋହନ ସେନାପତି। ପ୍ରଶ୍ନ ହେଉଛି, ଓଡ଼ିଶାର ଉତ୍କଳ ଘଣ୍ଟ କିଏ? Option A Jadumani Mohapatra, option B Padmacharan Patnaik, option C Baishnab Pani, option D Subhash Chandra Bose. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯଦୁମଣି ମହାପାତ୍ର। ପ୍ରଶ୍ନ ହେଉଛି, ଓଡ଼ିଶାର ଉତ୍କଳ ଗୌରବ କିଏ? Option A Gopabandhu Das, option B Birakishore Das, option C Madhusudan Rao, option D Madhusudan Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧୁସୂଦନ ଦାସ। ପ୍ରଶ୍ନ ହେଉଛି, ଓଡ଼ିଶାର ଆଦିକବି କିଏ? Option A Birakishore Das, option B Jagannath Das, option C Sarala Das, option D Baishnab Pani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାରଳା ଦାସ। ପରବର୍ତ୍ତୀ, ଓଡ଼ିଶାର କବି ସମ୍ରାଟ କିଏ? Option A Upendra Bhanja, option B Bhima Bhoi, option D Gopabandhu Das, option D Baishnab Pani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ପର ହେଉଛି, ଓଡ଼ିଶାର ଭୂମିପୁତ୍ର କିଏ? Option A Balakrishna Das, option B Bhima Bhoi, option C Biju Patnaik, option D Upendra Bhanja. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଜୁ ପଟ୍ଟନାୟକ। ପର ହେଉଛି, ଓଡ଼ିଶାର ଉତ୍କଳ କେଶରୀ କିଏ? Option A Padmacharan Patnaik, option B Gopabandhu Das, option C doctor Harekrushna Mahtab, option D Baishnab Pani. ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ରତ୍ନ କିଏ? Option A Gopabandhu Das, option B Birakishore Das, option C Bhima Bhoi, option D Biswanath Mishra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଶ୍ୱନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର କବିବର କିଏ? Option A Subhash Chandra Bose, option B Shyamsundar Das, option C Radhanath Ray, option D Madhusudan Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଏହାର ଉତ୍ତର ହେଉଛି ଉର୍ମିଳା ରାୟ।